ତୁମ ସଭିଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛୁ ଆମେ ଆମର ପୂର୍ବ ଭିଡ଼ିଓରେ ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର ବିଷୟରେ ଅଧ୍ୟୟନ କଲେ ଆଜି ଏହି ଭିଡ଼ିଓରେ ଆମେ ଏହି ବିଷୟ ଉପରେ ଆଧାରିତ କିଛି ମନଛୁଆଁ ଉଦାହରଣ ଦେଖିବା ମଧୁ ତା'ର ଜନ୍ମଦିନ ପାଇଁ ଆସିଥିବା କେକ୍କୁ ତାର ଛଅ ଜଣ ସାଙ୍ଗଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛି ଯଦି କେକର ବ୍ୟାସ ବାର ସେଣ୍ଟିମିଟର ତେବେ ତୁମେ କହିପାରିବ କି କେକର ପ୍ରତି ଖଣ୍ଡର କ୍ଷେତ୍ରଫଳ କେତେ ହେବ ଆସ ଏହାର ସମାଧାନ ପାଇଁ ଚେଷ୍ଟା କରିବା ଯେହେତୁ ପ୍ରଶ୍ନ ଅନୁସାରେ କେକ୍କୁ ଛଅ ଜଣ ସାଙ୍ଗଙ୍କୁ ବାଣ୍ଟିବା ଆମେ କହିପାରିବା ଯେ କେକ୍ର ଛଅ ଭାଗ ହେବ ମାନେ ଛଅଟି ବୃତ୍ତକଳା ହେବ ଯାହାକୁ ଆମେ ଏହିଭଳି ଦର୍ଶାଇବା ତୁମେ କ'ଣ କହିପାରିବ ଏହି ବୃତ୍ତକଳା ଦ୍ୱାରା କେନ୍ଦ୍ରରେ ଅଙ୍କିତ କୋଣ କେତେ ହେବ ବିଲକୁଲ ଠିକ ଯେହେତୁ ଆମେ ଜାଣୁ ଯେ ଗୋଟିଏ ବୃତ୍ତର କେନ୍ଦ୍ରରେ ସୃଷ୍ଟି ହୋଇଥିବା କୋଣର ମାପ ତିନିଶହ ଷାଠିଏ ଡିଗ୍ରୀ ହୁଏ ଆଉ ଆମେ କେକ୍କୁ ମୋଟ ଛଅଟି ବୃତ୍ତକଳାରେ ଭାଗ କଲେ ଏଣୁ ପ୍ରତ୍ୟେକ ବୃତ୍ତକଳା ଦ୍ୱାରା କେନ୍ଦ୍ରରେ ହୋଇଥିବା କୋଣର ମାପ ଷାଠିଏ ଡିଗ୍ରୀ ହେବ ଯେହେତୁ ଆମକୁ କେକ୍ର ପ୍ରତି ଖଣ୍ଡର କ୍ଷେତ୍ରଫଳ ଜାଣିବାର ଅଛି ଏଥିପାଇଁ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରରେ ଆମକୁ ବ୍ୟାସାର୍ଦ୍ଧର ମାପ ଆବଶ୍ୟକ ଏଥିପାଇଁ ଆମକୁ କେକ୍ର ବ୍ୟାସରୁ ବ୍ୟାସାର୍ଦ୍ଧ ଆର୍ର ମାନ ଛ ବୋଲି ପ୍ରାପ୍ତ କରିଛୁ ଉପରୋକ୍ତ ସୂତ୍ରରେ ଥିଟା ଆଉ ଆର୍ର ମାନ ଦେଇ ସମାଧାନ କଲେ ବୃତ୍ତକଳାର କ୍ଷେତ୍ରଫଳର ଅଠର ଦଶମିକ ଆଠ ପାଞ୍ଚ ବର୍ଗ ସେଣ୍ଟିମିଟର ହେଲା ବୋଲି ଜାଣିବା ଆଉ କେକ୍କୁ ଆମେ ମୋଟ ଛଅଟି ବୃତ୍ତକଳାରେ ଭାଗ କରୁଛୁ ଏଣୁ ଆମେ କହିପାରିବା ଯେ କେକ୍ର ପ୍ରତ୍ୟେକ ଖଣ୍ଡର କ୍ଷେତ୍ରଫଳ ଅଠର ଦଶମିକ ଆଠ ପାଞ୍ଚ ବର୍ଗ ସେଣ୍ଟିମିଟର ହେବ ଆସ ଆଉ ଏକ ଉଦାହରଣ ଦେଖିବା ଏକ ଚକ୍ରିକା বা ডিস্ক যাহার দুই ব্যাসার্ধ চৌদ সেমিটর এবং সাত সেটিমিটর এবং ব্যাসার্ধ দ্বারা কেন্দ্রে অঙ্কিত কোণর মাপশ ডিগ্রি হুয়ে তে তুমি ছায়াঙ্কিত ভাগ বা সেডেড পার্ট্র ক্ষেত্রফল নির্ণয় করে আস দেখা সর্বপ্রথমে দিয়া যাই সূচনা অনুসারে ডিস্ককু নামকরণ নাম করা ଧରାଯାଉ ଏ ଏକ ଆଉ ଏ ଦୁଇ ଯଥାକ୍ରମେ ବୃତ୍ତକଳା ଓ ବି ଏବଂ ଓ ପି କ୍ୟୁର କ୍ଷେତ୍ରଫଳ ତେବେ କ'ଣ ତୁମେ ଏ ଏକର କ୍ଷେତ୍ରଫଳ ଜାଣିପାରିବ ବିଲକୁଲ ଠିକ୍ ବୃତ୍ତକଳାର କ୍ଷେତ୍ରଫଳ ସୂତ୍ରରେ ଥିଟା ଆଉ ଆର୍ର ମାନ ପ୍ରୟୋଗ କରି ସମାଧାନ କଲି এ এক রান একন দশমিক তিন তিন বর্গ সেটিমিটর মিলে বলি এ দুই র রান বার দশমিক আঠ তিন বর্গ সেন্টিমিটর বলি হিসাব মিলে যেহেতু আমি ছায়াঙ্কিত ভাগর ক্ষেত্রফল জাণ দরকার এ ଏ ଏକର କ୍ଷେତ୍ରଫଳରୁ ଏ ଦୁଇର କ୍ଷେତ୍ରଫଳ ବିୟୋଗ କଲେ ଆମକୁ ଛାୟାଙ୍କିତ ଭାଗର କ୍ଷେତ୍ରଫଳ ଅଠତିରିଶ ଦଶମିକ ପାଞ୍ଚ ବର୍ଗ ସେଣ୍ଟିମିଟର ମିଳିଥାଏ ଏଣୁ ଆମେ କହିପାରିବା ଯେ ଛାୟାଙ୍କିତ ଭାଗ ଏ ପି କ୍ୟୁ ବି ର କ୍ଷେତ୍ରଫଳ ଅଠତିରିଶ ଦଶମିକ ପାଞ୍ଚ ବର୍ଗ ସେଣ୍ଟିମିଟର ଅଟେ ଆଜି ଏହି ଭିଡ଼ିଓରେ ଆମେ ବୃତ୍ତକଳା ବିଷୟରେ କେତେକ ମନଛୁଆଁ ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଏହିଭଳି ପ୍ରଶ୍ନର ସମାଧାନ ସମୟରେ ସାଧାରଣତଃ କିଭଳି ଭୁଲ ହୁଏ ସେହି ବିଷୟରେ ଜାଣିବା